ନମସ୍କାର ଦର୍ଶକ ବନ୍ଧୁ ରାମାୟଣର ଆଧ୍ୟାତ୍ମିକ ଚର୍ଚ୍ଚାରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ବିଗତ ଅଧ୍ୟାୟରେ ଆମ ସହିତ ଥିଲେ ଡକ୍ଟର ଗୋପବନ୍ଧୁ ମିଶ୍ର ଆଜି ମଧ୍ୟ ସେ ଆମ ଗହଣରେ ଅଛନ୍ତି ଏବଂ ଏହି ଚର୍ଚ୍ଚାକୁ ଆଗକୁ ବଢ଼ାଇବା ପାଇଁ ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା ନମସ୍କାର ଭାଇ ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଆପଣ କହୁଥିଲେ ଯେ ବନବାସର ପ୍ରକୃତ ରହସ୍ୟ କ'ଣ ଏବଂ ବୈରାଗ୍ୟ ଆପଣ ଦୁଇଟି ବୈରାଗ୍ୟ କଥା କହିଲେ ହ୍ରଦ୍ର ସନ୍ନ୍ୟାସ ବେହଦ୍ର ସନ୍ନ୍ୟାସ ଏବଂ ଆହୁରି ମଧ୍ୟ ଆମକୁ କହିଲେ ଯେ ପରମାତ୍ମାରାମ କେମିତି ଜନ୍ମ ଜନ୍ମ ଧରି ଖୋଜି ଆସୁଥିବା ମୁନି ଋଷିମାନେ ହଜାର ହଜାର ବର୍ଷ ଧରି ଯେଉଁମାନେ ତପସ୍ୟା କରୁଛନ୍ତି ସେମାନେ କେମିତି ଆସି ପରମାତ୍ମାରାମକୁ ପାଉଛନ୍ତି ଏବଂ ତାଙ୍କର ଭାବର ବଡ଼ ପ୍ରେମର ଲେନଦେନ୍ ହେଉଛି ସେହି ଭିତରେ ଆମେ ଆରମ୍ଭ କରିଥିଲେ ଯେ ମୁନି ଋଷିମାନେ ସଂସାର ଉନ୍ନତି ପାଇଁ ତପସ୍ୟା କରୁ କରିବା ସହିତ यज्ञमध्ये करू सज्ञने ब्राह्मण म स्वागत करा अन्य करून स्वागत करताय ब्राह्मण वर्ण तो मानव मनवजा तिरी करची तुम प्रकृत ब्राह्मण से कौ कोण ब्राह्मण को यज्ञ डाकुलेज्ञ कीभळी कोण जज्ञा करू जो विघ्न पकाउले राक्षस मे तू केमती श्रीरमचंद्र रक्षा करलोचना करत यज्ञ बी दुर्वी प्रकार ଗୋଟେ ହେଉଛି ହ୍ରଦ୍ର ଯଜ୍ଞ ଆଉ ଗୋଟିଏ ହେଉଛି ବେହଦ୍ର ଯଜ୍ଞ ଗୋଟେ ହେଉଛି ମ୍ୟାଟେରିଆଲ ଯଜ୍ଞ ଆରଟି ହେଲା ଜ୍ଞାନଯଜ୍ଞ ଦୁନିଆରେ ଯେଉଁ ଯଜ୍ଞ କରିଥାନ୍ତି ସେଗୁଡ଼ିକ ସବୁ ମ୍ୟାଟେରିଆଲ୍ ଯଜ୍ଞ କ୍ଷଣସ୍ଥାୟୀ ପ୍ରାପ୍ତି ପାଇଁ ଏହି କଳିଯୁଗ ଦୁନିଆରେ ବ୍ରାହ୍ମଣମାନଙ୍କ ଦ୍ୱାରା ଆଉ ସନ୍ନ୍ୟାସୀମାନଙ୍କ ଦ୍ୱାରା ସେ ଯଜ୍ଞ କରାଯାଏ ଆଉ କାରଣ ଏହି ଯେ ବର୍ଷା ଯଦି ନ ହେଉନି କିମ୍ବା ମରୁଡ଼ି ପଡ଼ିଛି ଏହିଭଳି ଭାବରେ ଭିନ୍ନ ଭିନ୍ନ କାରଣରୁ ସଫଳତା ପାଇବା ପାଇଁ ଆମେ ସବୁ ଯଜ୍ଞ କରୁଥାଉ କିନ୍ତୁ ପରମାତ୍ମା ଯେତେବେଳେ ସଂସାରକୁ ଆସନ୍ତି ସିଏ ଗୀତା ଜ୍ଞାନ ଯଜ୍ଞର ରଚନା କରନ୍ତି ଯାହାକୁ ଅନ୍ୟ ନାମରେ ରୁଦ୍ରଜ୍ଞାନ ଯଜ୍ଞ କୁହାଯାଏ ଏଇଭଳି ଏକ ଜ୍ଞାନ ଯଜ୍ଞ ରଚନା କରନ୍ତି ଯାହାକି ମ୍ୟାଟେରିଆଲ ନୁହେଁ କ୍ଷଣସ୍ଥାୟୀ ପ୍ରାପ୍ତି ପାଇଁ ନୁହେଁ

ତ୍ରେତାରେ କ୍ଷତ୍ରିୟ ଦ୍ୱାପର ଯୁଗରେ ବୈଶ୍ୟ କଳିଯୁଗରେ ଶୁଦ୍ର କୌଣସି ଗୋଟିଏ ଯୁଗରେ ଗୋଟିଏ ପ୍ରକାର ଜାତି ହିଁ ଥାଆନ୍ତି ଆଚ୍ଛା ଏବଂ ଜାତିଶ୍ରେଷ୍ଠ ବ୍ରାହ୍ମଣ କେତେବେଳେ ଥାଆନ୍ତି ଯେତେବେଳେ ପରମ୍ପିତା ପରମାତ୍ମା ଆସି ବ୍ରହ୍ମାଙ୍କ ମୁଖକମଳ ଦ୍ୱାରା ଏହି ସଂସାରର ଆଦିବଦ୍ଧ ଅନ୍ତର ଜ୍ଞାନ ଦେଇ ଆତ୍ମ ପରମାତ୍ମା ଜ୍ଞାନ ଦେଇ ଆମକୁ ଉଦ୍ବୁଦ୍ଧ କରନ୍ତି

जथा राजर्षि महर्षि ब्रह्मर्षि देवर्षि परमात्मा जहाको तंकर ज्ञान प्रदान करी जीवन को परिवर्तन करंती सेमन को ऋषि अर्थात मुनि को हा जाए mm. संसार रे मध्य रहिची जे मुनि ताकू कुहा जाए नाही যে ঘর ছাড়ি জঙ্গল কু যা কিংবা যৌন রহে কিছু মুনি হচ্ছে সেই যে যতজ্ঞানযুক্ত হুয়ে কথা ক্লিয়র লেখা যাই তেম পরমাত্মা আসি আমি এবং মুনি পদরে অধিষ্ঠিত করেছেন তেম এই পরমাত্মা তাঁকর সন্তান মান দ্বারা যে যজ্ঞর পাাল পরিচালনা କରୁଛନ୍ତି ସେହି ଯଜ୍ଞରେ ବହୁତ ପ୍ରକାରର ବିଘ୍ନ ପଡ଼ିଥାଏ କାହିଁକି ଇଏ ଦୁନିଆ ହେଉଛି ରାବଣର ରାଜ୍ୟ ଅର୍ଥାତ୍ ପାଞ୍ଚ ବିକାରର ଆସୁରୀ ପ୍ରକୃତିର ରାଜ୍ୟ ଯେତେବେଳେ ଏଇ ଆଶୁରୀ ପ୍ରଭୃତିକୁ ଏବଂ ରାବଣ ରାଜ୍ୟକୁ ପରିବର୍ତ୍ତନ କରିବାକୁ ଆମେ ବସିଛୁ କିମ୍ବା ରାବଣ ଠାରୁ ତା'ର ରାଜ୍ୟ ଛଡ଼େଇ ନେବା ପାଇଁ ଆଜି ପରମାତ୍ମା ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି ନ୍ୟାଚୁରାଲି ରାବଣ ତରଫରୁ ବିଘ୍ନ ତ ସୃଷ୍ଟି ହେବ ନିଶ୍ଚୟ ତେଣୁ ଏହି ଯଜ୍ଞରେ ଅନ୍ୟମାନଙ୍କର ଆଶୁରି ଗୁଣ ଆଶୁରି ପ୍ରବୃତ୍ତିର ବିଘ୍ନ ପଡ଼ିଥାଏ ଏହି ବିଘ୍ନକୁ କାଟିବା ପାଇଁ ଏଥିରୁ ମୁକ୍ତ ହେବା ପାଇଁ ନିଶ୍ଚିତ ଭାବରେ ଋଷିମାନେ ଅର୍ଥାତ୍ ବ୍ରାହ୍ମଣ ନିଶ୍ଚୟ ପରମାତ୍ମାଙ୍କର ହେଲ୍ପ ଲୋଡ଼ିବେ ପରମାତ୍ମା ରାମ ତ ଏଇଥିପାଇଁ ଆସିଛନ୍ତି ଏହି ଯଜ୍ଞକୁ ସଫଳତାର ଶିଖରରେ ପହଞ୍ଚାଇବା ପାଇଁ ତେଣୁ পরমাত্মা রাম আবার এই বিঘ্নগুড়ি তাঁকর শক্তি কাটি তে রামায়ণরে বর্ণনা হয়েছি দুনিয়া তো এ যজ্ঞ বিষয়ে জ্ঞান নাহি সেজ্ঞ বিষয়ে হি বর্ণনা করছেন কিন্তু প্রকৃত অর্থের এই হোচি পরমাত্মা দ্বারা স্থাপিত যজ্ঞ সেটি দেখে দিয়েছে সে যজ্ঞের হিংসা যে বৃত্তি যেমন কি রক্ত আনিকি পকাই দে କିଏ ହାଡ଼ ଆଣିକି ମାଂସ ଆଣିକି ପକେଇ ଦେଉଛି ଯଜ୍ଞ କୁଣ୍ଡରେ ତେଣୁ ଅପବିତ୍ର ହୋଇଯାଉଛି ସିଏ ତାର ଆଧ୍ୟାତ୍ମିକ ରହସ୍ୟ କ'ଣ ଏ ଯେଉଁ ଯେଉଁ କହିଲେ ହ୍ରଦର ଯଜ୍ଞ ଆଉ ବେହଦ୍ର ଯଜ୍ଞ ଦୁନିଆରେ ତ ହ୍ରଦର ଯଜ୍ଞ ବିଷୟରେ କୁହାଯାଇଛି ସବୁକିଛି ସ୍ଥୂଳ ଏଠାରେ ସବୁକିଛି ସୂକ୍ଷ୍ମ ଏଠାରେ ବିଘ୍ନ ହେଉଛି ଇର୍ଷା ଦ୍ୱେଷ ଗୋଡ଼ ଟାଣିମା ପରଶ୍ରୀ କାତରତା ଘୃଣା ଘୃଣା ଦ୍ୱେଷ ଏସବୁ ହେଉଛି ବିଘ୍ନ ଯାହାକି ମଣିଷ ଭିତରେ ଆତ୍ମା ଭିତରେ ଏଗୁଡ଼ା ସବୁ ରହିଛି ତେଣୁ କୁହାଯାଇପାରିବ ପାଞ୍ଚ ବିକାର ମଧ୍ୟ ମଣିଷ ଭିତରେ ଅଛି ସେଇଗୁଡ଼ିକ ହିଁ ବିଘ୍ନର କାରଣ ତାକୁ ପରମପିତା ପରମାତ୍ମା କାଟିବାର ମାର୍ଗ ଆମକୁ ଦେଖାଇଛନ୍ତି ଯୋଗଶକ୍ତି ଦ୍ୱାରା ତାକୁ ଆମେ କାଟିଥାଉ କିନ୍ତୁ ଦୁନିଆରେ ସ୍ଥୂଳ ରୂପରେ ଦେଖାହେଇଛି ଅସୁର ମଧ୍ୟ ସ୍ଥୁଳରେ ଦେଖାହେଇଛି ଯାହାକୁ ରାମଚନ୍ଦ୍ର ମାରିଛନ୍ତି କିନ୍ତୁ ପ୍ରକୃତରେ পৰমাত্মা হিংসা কেৱেশ কৰি নাহি কেৱলে আমাক হিংসা শিখাই নাহি আম শাস্ত্ৰ মানে ভগৱানৰ না হিংসা দেখা আহিছে সেইটো ভুল আমি যিহেতু অহিংসা যুদ্ধ জানো আমি কেৱল হিংসা কোনো জানু তিংসা লেখিদু কিন্তু পৰমাত্মা কাৰ্যশৈলী অহিংসা মাৰ্গ কিন্তু কোনো যি ব্ৰাহ্মণ কথা ক'লে जो चारोटी धर्म मान स्थापना कर ब्राह्मण मैने कहीं श्रेष्ठ आज कल भी तो बहुत ब्राह्मण अच्छा हाँ ब्राह्मण अर्थात अनेक गुड़े जाति आम याचे कलीजुगर शेष आम जाति अनेक प्रकार ब्राह्मण वैश्य शूद्र बहुत प्रकार किंतु प्रकृत में परमात्मा शिक्षा आम को कथा कहे जे সংগম যুগৰে ব্ৰাহ্মণ সবুঠাৰ শ্ৰেষ্ঠ যোন মানে কি এই জ্ঞানযজ্ঞ মাধ্যমেৰে পৰমাত্মা সহায়তাৰে এই বিশ্বু এক নূততা প্ৰদান কৰোঁ এক ভাষা একমত এক শাসন দুনিয়া অথ সত্যযগ দেৱী দেৱতা মানৰ দুনিয়া তিয়াৰ হে ধৰাপৃষ্ঠৰে যোনৰেকি সমস্ত সুখৰ ৰ হ'ল ব্ৰাহ্মণৰ ধৰ্ম কিন্তু তাৰপৰাবৰ্তী সময় সত্যযুগ আছিলে ତାକୁ ଦେବତା କୁହାଯାଏ ସମସ୍ତେ ଦେବତା ତ୍ରେତାରେ ବି ସମସ୍ତଙ୍କୁ କ୍ଷତ୍ରିୟ କୁହାଯାଏ ଦ୍ୱାପରରେ ସମସ୍ତେ ବୈଶ୍ୟ କଳିଯୁଗରେ ସମସ୍ତେ ଶୁଦ୍ର ଇଏ ହେଉଛି ସମୟ ଅନୁସାରେ ଯେତେବେଳେ ଆତ୍ମାର ଶକ୍ତି କମିକମିଯାଏ ଦ୍ୱାପର ଯୁଗରେ ସବୁ ଆତ୍ମା ଗୋଟିଏ ପ୍ରକାର ଥାଏ କଳିଯୁଗରେ ମଧ୍ୟ ସେ ଆତ୍ମା ଅଧୋଗତିକି ପ୍ରାପ୍ତ ହେଲେ ମଧ୍ୟ ସେମାନେ ବି ସେ ଗୋଟିଏ ପ୍ରକାରର କଳିଯୁଗରେ ଆଉ ବ୍ରାହ୍ମଣ ନାହାନ୍ତି ଜନ୍ମ ହୋଇଗଲେ ମା' ଗର୍ଭରୁ କେହି ବ୍ରାହ୍ମଣ ନୁହେଁ

एवं विकार रहित जीवन आजिक आम एभली एक मनुष्य को पाइबा कसैस धारणा युक्त हिसाब हिसाबले तेणु परम्पिता परमात्मा आसी ब्रह्मा मुखहरू आमकु ज्ञान प्रदान प्रदानक जो को परिवर्तन mm -hmm. जीवन को ब्राह्मण कुरा जहाँ जीवन र लक्ष्य हेर्छ विश्वर र परिवर्तन जो जीवन परमात्मा सहित संबंध ही मूल আত্মা পৰমাত্মাৰ সম্পূৰ্ণ জ্ঞানযুক্ত জীৱন কেতিয়াবা দেখা যায় ব্ৰাহ্মণ মানে যি ৰখা চুটি ৰখি থাকে এব কিছু অংশৰে সেনে তৰ বেচপোষাক অলগা প্ৰকাৰ ধৰণে গোটেই পইতা তৰচি ইয়ে দুই থৰ জন্ম দ্বিজ বুলি তুমি কোৱা যায় এইসবোৰ ভাৱাৰ্থ সব কণ আছে ঠিক ক' যিহেতু ব্ৰাহ্মণ শ্ৰেষ্ঠ জাতি ଶ୍ରେଷ୍ଠତାର ନିଶାନୀ ହେଉଛି ମୁଣ୍ଡରେ ଚୁଟି ରଖିଥାନ୍ତି କାରଣ ସେ ଚୁଟିଟି ଯଦି ଉପରେ ଟେକିଦେବା ସେଇଟା ଉଚ୍ଚ ହୋଇଯିବ ତେଣୁ ଚୁଟି ହେଉଛି ଯେମିତି ଶରୀରର ଉଚ୍ଚତମ ସ୍ଥାନ ସେହିଭଳି ସଂସାରରେ ଉଚ୍ଚତମ ଜାତି ଶ୍ରେଷ୍ଠ ଜାତି ହେଉଛି ବ୍ରାହ୍ମଣ ଦେଖାଯାଇଛି ଯେଉଁ ଆମେ ଯଜ୍ଞ କଥା ଆଲୋଚନା କରୁଛେ ଯଜ୍ଞ ଭିତ ଋଷିମାନେ କରୁଥିଲେ ବ୍ରାହ୍ମଣ କରୁଥିଲେ ଏବଂ ତାକୁ ରକ୍ଷା ପ୍ରଦାନ କରିବା ପାଇଁ ପରମାତ୍ମା ରାମ अवतरण ज्ञान को रक्षा कले ब्राह्मणको देखिदिया जाति हिसाब से शिक्षा दान एवं से को शिक्षा दान ब्राह्मण अर्थ ब्रह्मा मुख परमात्मा संसार को जति बेला आसमा शरीर प्रवेश गरि ज्ञान कारण परमात्मा मुख नै ते शरीर आधार नाकु तर आवश्यकता परिथाए से व्यक्ति हौ ब्रह्मा त मुखहरू परमात्मा जो ज्ञान से ज्ञान प्राप्त कि जीवन र जो परिवर्तन हे अर्थात् तपाईँ कि जन्म अर्थात आमे यही शरीर थमा भएर जो ज्ञान र ज्ञान प्रकाशित हुए से ज्ञान आधार रे जीवन पूर्व र आसुरी संस्कार परिवर्तित हुैवी गुण र धारण हुए तेणु शरीर ले म आत्मा भितर जो संस्कार र परिवर्तन हे आशुडी संस्कारको दैवी संस्कारले सस्कार कह कुरा नूतन जन्म संसार मध्य ए संसारले आसडेन्ट हुँ कीवन गए बड मदुवा मद दिए से क्षेत्र मध्य छाडिदिए कहू इ नूत जन्म प्राप्त ठीक गरिछ ठिक सही भरमा ज्ञान प्राप्त कलापे जीवन जो अभूतपूर्ण परिवर्तन हे बहुत बड लक्ष्य जाए एवं बहुत बड परिवर्तन आसिएस परिवर्तित कह कुरा नुतन जन्म हामी शुनि आसे विभिन्न प्रकार कथा रे जो धर्मशास्त्र संसार को ज्ञान प्रदान केवल ब्राह्मण गरिरहम बनााको सन्त शिक्षादान नबार पा ସେ କେଉଁ ପ୍ରକାର ଶିକ୍ଷା ଦେଉଥିଲେ ଦୁନିଆରେ ତ ଅନେକ ପ୍ରକାର ଶିକ୍ଷା ରହିଛି ମେଡ଼ିକାଲ ଶିକ୍ଷା ଇଞ୍ଜିନିୟରିଂ ଶିକ୍ଷା ବହୁତ ପ୍ରକାରର କର୍ମଧନ୍ଦାର ଶିକ୍ଷା ଦୁନିଆରେ ତ ଅନେକ ଶିକ୍ଷା ଅନେକ ଡିଗ୍ରୀ ରହିଛି କିନ୍ତୁ ସେଇ ଶିକ୍ଷାରେ ଯଦି ଏ ଦୁନିଆ ପରିବର୍ତ୍ତନ ହେବାର ଥିଲା ତାହେଲେ ତ ହେଇଯାଇଥାନ୍ତା କିନ୍ତୁ ଦୁନିଆ ଉପରକୁ ଯିବା ଜାଗାରେ ତ ତଳକୁ ତଳକୁ ଯାଉଛି ତେଣୁ ପ୍ରକୃତରେ ଆମେ ପ୍ରାର୍ଥନାରେ ଗାଉଥିଲୁ ଜ୍ଞାନ ଦାତା ଭଗବାନ भगवान काहीँ भगवान्को जगर आउँ नसलि त प्रकृत गोट जहाँकि आध्यात्मिक ज्ञान जहाँकि परमा यही द्वारा हिँ विश्व सर्वतो भावे उन्नतिर परिवर्तन है मनिष र सबकिछ इच्छा र परिपूर्णता सत्य युग जुगर आसिथाए अन्यक शिक्षा दुनियाँ र केही टेम्पोरी इच्छा पूरण गरिए ତେଣୁ ସେଗୁଡ଼ିକୁ ଜ୍ଞାନ ପଦବାଚ୍ୟ କୁହାଯାଏ ନାହିଁ ତେଣୁ ବ୍ରାହ୍ମଣ ଯିଏ ପରମାତ୍ମାଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରେ ତାର ଧନ୍ଦା ହେଲା ସେ ଜ୍ଞାନ ଅନ୍ୟକୁ ଶୁଣେଇ ନିଜ ଭଳି ବନେଇବା ମୁଁ ପରିବର୍ତ୍ତନ ହେବି ଅନ୍ୟକୁ ପରିବର୍ତ୍ତନ କରିବି ଏଇଭଳି ଏକ ଲକ୍ଷ୍ୟ ନେଇ ବ୍ରାହ୍ମଣ ତା ଜୀବନରେ ଆଗକୁ ଯାଇଥାଏ ବିଶ୍ୱର ପରିବର୍ତ୍ତନର ମୂଳଦୁଆ ପକାଇଥାଏ ସେ ହେଉଛି ପ୍ରକୃତ ବ୍ରାହ୍ମଣ ସେ ଜ୍ଞାନ ହେଉଛି ଏ ସଂସାରର ଆଦି ମଧ୍ୟ ଅନ୍ତର ଜ୍ଞାନ आत्मपरमा ज्ञान गुणर ज्ञान <laughs> दुनियाँ अनेक डिग्री अझै किंतु डाक्तर, डाक्तर डिग्री किंतु कि को भल डाक्तर हावाकु शिक्षा दिए डाक्तर डिग्री नै जा जमिति भाव गर्छ को मनिषक भन्नुभएको गढिवार पाठ नाहिँ डिग्री देउछ कि परमा पाठर डिग्री हौ पाँच से डिग्री हौ सर्वगुण सम्पन्न सोलकला सम्पूर्ण ସମ୍ପୂର୍ଣ୍ଣ ନିର୍ବିକାରୀ ମର୍ଯ୍ୟାଦା ପୁରୁଷୋତ୍ତମ ଅହିଂସା ପରମ ଦେବୀ ଦେବତା ଧର୍ମ ଆଚ୍ଛା ଏହିଭଳି ପାଞ୍ଚଟି ଡିଗ୍ରୀର ଗୋଟିଏ ଡିଗ୍ରୀ ମଧ୍ୟ ଦୁନିଆରେ କେଉଁ ୟୁନିଭର୍ସିଟିରେ ଦିଆଯାଏ ନାହିଁ ସେଥିପାଇଁ ପରମାତ୍ମ ଜ୍ଞାନ ହେଉଛି ଅବିନାଶୀ ପ୍ରାପ୍ତି କରିବା ବାଲା ଦୁନିଆକୁ ପରିବର୍ତ୍ତନ କରିବା ବାଲା ସଚ୍ଚା ସଚ୍ଚା ଜ୍ଞାନ ତାହେଲେ ସେ ସେ ଜ୍ଞାନଯଜ୍ଞ ହିଁ ରଚନା କରିଥିଲେ ଏବଂ ସେ ଜ୍ଞାନ ଯଜ୍ଞକୁ ଆଗକୁ ବଢ଼ାଇବା ପାଇଁ ସେ କର୍ତ୍ତବ୍ୟକୁ ଆଗକୁ ବଢ଼ାଇବା ପାଇଁ ବ୍ରାହ୍ମଣମାନେ ନିମିତ୍ତ ହୋଇଥିଲେ ବ୍ରହ୍ମାଙ୍କର ମୁଖ୍ୟ आधारे परमात्मा ज्ञान दिन क्या अच्छा एमे देखा ये अरण्य कांड त आम चाहिँ अरण्य भित्र प्रभु रामचंद्र बुलुन देवी सीता लक्ष्मणको नै अनेक क्षेत्र देखिदिया मुनि ऋषि मसँग अनेक अनि जो त कमणी कारण श्रापित हु अपेक्षा गरिन्छ र स्पर्श इ जो आख्यान अस्ति तार तात्विक अर्थ शुल्क ଏ କଥା ତ ସମସ୍ତେ ଜାଣନ୍ତି ଗୌତମ ଋଷିଙ୍କର ସ୍ତ୍ରୀ ଅହଲ୍ୟା ଯିଏକି ତାଙ୍କ ସ୍ୱାମୀଙ୍କ ଦ୍ୱାରା ସ୍ଥାପିତ ହୋଇଥିଲେ କାମ ବିକାର ବଶବର୍ତ୍ତୀ ହୋଇ ଇନ୍ଦ୍ରଙ୍କର କୋଟଚକ୍ରରେ ଅହଲ୍ୟା କାମ ବିକାରରେ ଆସି ଗୌତମଙ୍କ ଦ୍ୱାରା ସ୍ଥାପିତ ହୋଇଥିଲେ ଗୌତମ ଯେତେବେଳେ ଜାଣିପାରିଲେ ସେତେବେଳେ ତାଙ୍କୁ କହିଥିଲେ ତୁ ପଥର ହେଇଯା ଏବଂ ସେତେବେଳେ ସେ ପ୍ରାର୍ଥନା କରିଥିଲେ ମୁଁ ରକ୍ଷା କେମିତି ପାଇବି ଏହି ସାପ୍ୟରୁ ମୁକ୍ତି କେମିତି ପାଇବି ତାଙ୍କୁ କୁହାଯାଇଥିଲା ଯେ ରାମ ଅବତାରରେ ଭଗବାନ ଯେତେବେଳେ ପୃଥିବୀକୁ ଆସିବେ ସେତେବେଳେ ତାଙ୍କର ପଦସ୍ପର୍ଶରେ ତୁମେ ମୁକ୍ତି ଲାଭ କରିବ ଏହାର ଜ୍ଞାନରେ ଯଦି ଆମେ ଚିନ୍ତା କରିବା କୌଣସି ମନୁଷ୍ୟ କେବେ ପଥର ହେଇପାରେ ନା ପଥର ଅପେକ୍ଷା କରିବନି ସହସର ବର୍ଷ ଜଣଙ୍କ କୌଣସି ପଥର ମଧ୍ୟ ମଣିଷ ହେଇପାରେ ନା ଏହା ଅସମ୍ଭବ କେବେ ଏହା ହେଇନି କି ହେବ ନାହିଁ କିନ୍ତୁ ତା'ର ଅର୍ଥ ଯଦି ବିଚାର କରିବା ପରମାତ୍ମା କୁହନ୍ତି ଯେତେବେଳେ ତୁମେମାନେ କାହାର ପ୍ରଭାବରେ ବିକାରରେ ଆସିଯାଅ କାମ ବିକାର ମୁଖ୍ୟ ସେତେବେଳେ ତୁମେ सापग्रस्त हु अर्थात् आमर बुद्धिरक्ष अवक्ष पथर बुद्धि बुद्धिटा पथर हैज अर्थात पथर भन्दी मूल्यहीन बुद्धि मनिसपै सबुठा बड पनिसमेन्ट त बुद्धिर बुद्धिर निम्नगति भ्रष्ट गति भ्रष्ट बुद्धि को आम पथर बुद्धि कहिले कि असुविधा नै तेणु एभरि बुद्धि विकार विकार दान अच्छा तेणु ठीक सही अवस्था आज दुनिया रे देखा गोटे अहल्या नुहेँ आज प्रत्येक आत्मा ए विश्व अहल्यार पाठ गरु अमे सत्य त्रेतार दैवी बुद्धि बुद्धिवाला ले ତା'ପରେ ଧୀରେ ଧୀରେ ଦୁନିଆର ଲ ଅନୁସାରେ ନୂଆ ଜିନିଷ ଯେଭଳି ପୁରୁଣା ହୁଏ ବ୍ୟାଟେରୀ ଯେମିତି କମଜୋର ହୁଏ ଡିସଚାର୍ଜ ହୋଇଯାଏ ସେଭଳି ଆମେ ଦ୍ୱାପର ଯୁଗରୁ ଆମେମାନେ ଧୀରେ ଧୀରେ ଏଇଭଳି ପଥର ବୁଦ୍ଧିରେ ପରିଣତ ହେବା ଆରମ୍ଭ କଲେ ଏବଂ କଳିଯୁଗରେ ସମ୍ପୂର୍ଣ୍ଣ ଆମର ବୁଦ୍ଧି ପଥର ହୋଇଯାଇଛି କିନ୍ତୁ ସେ ପଥର ବୁଦ୍ଧି ଅର୍ଥାତ୍ ଭ୍ରଷ୍ଟ ବୁଦ୍ଧିରୁ ରକ୍ଷା ପାଇବାର ଏକମାତ୍ର ମାର୍ଗ କି ପରମାତ୍ମା ରାମ ଆଜି ଏହି କଳିଯୁଗ ଲାଷ୍ଟରେ ସଙ୍ଗମ ଯୁଗରେ ପୃଥିବୀ ଉପରକୁ ଆସିଛନ୍ତି ଏବଂ ତାଙ୍କର ଜ୍ଞାନ ରେଣୁ ଯେତେବେଳେ ଏ ଆତ୍ମାର ଭିତରେ ପ୍ରବେଶ କରେ ସେତେବେଳେ ଏ ପଥର ହୋଇଯାଇଥିବା ପଥର ବୁଦ୍ଧି ହୋଇଯାଇଥିବା ଆତ୍ମା ସେଥିରୁ ରକ୍ଷା ପାଏ ପାରସ ବୃଦ୍ଧି ହୋଇଯାଏ ତା'ପରେ ପଥରରୁ ସେ ପାରସ ହୋଇଯାଏ ଏବଂ ସେହି ଆତ୍ମା ତା'ର ବୁଦ୍ଧିର ପରିବର୍ତ୍ତନ ଦ୍ୱାରା ପରମାତ୍ମା ଜ୍ଞାନ ଶ୍ରବଣ କରି ନିଜକୁ ପରିବର୍ତ୍ତନ କରି ବିଶ୍ୱ କଲ୍ୟାଣ ଦିଗରେ ଆଗେଇ ଯାଏ ବିଶ୍ୱକର୍ମା ବନିଯାଏ ହୁଁ ତେଣୁ ଗୋଟିଏ ଅହଲ୍ୟା କଥା ଶାସ୍ତ୍ରରେ ସିନା ଲେଖା ହେଇଛି କିନ୍ତୁ ପ୍ରକୃତରେ ଏହା ଆମ ସମସ୍ତଙ୍କ ପାଇଁ ଯେଭଳି ଆମେ ସମସ୍ତେ ସୀତା ସେଭଳି ଆମେ ସମସ୍ତେ ଜଣେ ଜଣେ ଅହଲ୍ୟାର ପାଠ କରୁଛେ ଏମିତି ବି ତା ଭିତରେ ବ୍ୟାଖ୍ୟାନ ଅଛି ଯେମିତି ସେ କେଉଁ ସମୟରେ ନଦୀ ପାର ହେଉ ହେଉଥିବା ସମୟରେ जनै कैवर्त जाकु जि कौलिक वृत्ति जार नदी गोटे धार गोटे सेठी नै बाहिर से गए आख्यान पथर पादस्पर्श पा सुनाइगलामि आख्यान शुण्कु मिले शास्त्र त बहुत जिनिस अझेगुडी जिनिस र अर्थ मध्य बेले -बेले नै କେତେଗୁଡ଼ିଏ ଜିନିଷ ବି ଏଇଭଳି ଅବତାରଣା ହେଇଛି କଥା ହେଉଛି ପରମାତ୍ମା ରାମଙ୍କର ଏଇ ଯେଉଁ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟ ସେ କାର୍ଯ୍ୟରେ ଅନେକ ବିଘ୍ନ ଆସିଥାଏ ପରମାତ୍ମା କୁହନ୍ତି ଯେ ଯେତେବେଳେ ମୁଁ ଏ ରାବଣ ରାଜ୍ୟରେ ବସିଛି ଫରେନର୍ ରାଜ୍ୟରେ ବସିଛି ତାକୁ ତଡ଼ିବାକୁ ମୁଁ ଚେଷ୍ଟା କରୁଛି ସେ ବିରୋଧ କରିବନି ସେ ନିଶ୍ଚୟ ବିରୋଧ କରିବ ଜଣେ ବସ୍ରେ ସେଇଟ୍ରେ ବସି ପଡ଼ିଛି ମୁଁ କହିବି ଯାଇ ବସିବି କିଛି ସମୟ ତ କଥାବାର୍ତ୍ତା ବାତବିତଣ୍ଡ ଲାଗିବ ନା ତାକୁ ଉଠାଇଲା ବେଳକୁ ତେଣୁ ଏ ଯେଉଁ ନଦୀର ଅବତାରଣା କରାଯାଇଛି ତାହା ହେଉଛି ମାୟାର ବିଘ୍ନ ମାୟାର ବିଘ୍ନକୁ ନଦୀ ସାଗର ଏଭଳି ବିଭିନ୍ନ ଭାବରେ ଅବତାରଣା କରାଯାଇଛି ଭବସାଗର ଯେମିତି କୃଷ୍ଣଙ୍କୁ ନଦୀ ପାର କରୁଥିଲେ ଯମୁନା ଏସବୁ ହେଉଛି ଆମର ଆଧ୍ୟାତ୍ମିକ ମାର୍ଗରେ ଗୋଟିଏ ଗୋଟିଏ ବିଘ୍ନ ରୋକାବଟ ରୋକ ଏବଂ ଏହି ବିଘ୍ନକୁ ପାର ହେବା ପାଇଁ ଏହି ବିଘ୍ନ ଗୋଟିଏ ଗୋଟିଏ ଆମ ପାଇଁ ପରୀକ୍ଷା ତାକୁ ଆମେ କେତେ ସହଜରେ କେତେ ସୁବିଧାରେ କେତେ ମନର ବିନା ହଲଚଲରେ ଆମେ ତାକୁ ପାର କରୁଛେ ଇଏ ହେଉଛି ପରମାତ୍ମାଙ୍କର ଗୋଟେ ପରୀକ୍ଷା ଏଇ ପାଠ ପଢ଼ାର ଗୋଟେ ଗୋଟେ ପରୀକ୍ଷା କେତେ ଆମେ ଆଗକୁ ଆଗଉଛେ ତେଣୁ ଯେଉଁ ନଦୀପାର କଥା ଲେଖା ହେଇଛି ଏଇ ନଦୀପାରର ସିମ୍ପୁଲ ଅର୍ଥ ହେଉଛି ଆମ ରାସ୍ତାରେ ଏକର ତ କଣ୍ଟାର ଜଙ୍ଗଲ ତା ଭିତରେ ବି ପଥର କେଉଁଠି ନଦୀ କେଉଁଠି ଆଉ କ'ଣ ସବୁ ସ୍ଥୂଳ ରୂପରେ ବିଘ୍ନକୁ ବର୍ଣ୍ଣନା କରାଯାଇଛି ଆକ୍ଚୁଆଲ୍ ବିଘ୍ନ ଗୁଡ଼ିକ ସବୁ ସୂକ୍ଷ୍ମ କିନ୍ତୁ ସ୍ଥୂଳ ରୂପରେ ନଦୀ ରୂପରେ ବର୍ଣ୍ଣନା କରାଯାଇଛି ଏ ହେଉଛି ତାର ସରଳ ଅର୍ଥ ଏବଂ ଦେଖାଇ ଦିଆହେଇଛି ଯେ ବଡ଼ ଭାବପୂର୍ଣ୍ଣ ମାନେ ଆବେଗ ସହିତ ସେ କହିବର୍ ତ ତାଙ୍କର ପାଦ ଧୋଇ ଦେଇଛି କାରଣ ସେଇଟା ତାର ଆଶା ଥିଲା ଯେ ପାଦଟା ମୁଁ ଧୋଇବି କେମିତି ପାଦ ସ୍ପର୍ଶ କେମିତି କରିବି ଏମିତି କହିବାକୁ ଗଲେ ପରମାତ୍ମାଙ୍କର ତ ପାଦ ନାହିଁ ଦୁନିଆରେ ପରମାତ୍ମାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ହିସାବରେ ଦେଖାହେଇଛି ତାଙ୍କ ପାଦସ୍ପର୍ଶ କରିବା ପାଦ ତଳେ ପଡ଼ିବା ଏଇଭଳି ଅନେକ ପ୍ରକାରର ଆଜିକାଲି ଋଷିମୁନିମାନଙ୍କ ପାଖରେ ମଧ୍ୟ ସେହିଭଳି ସିଷ୍ଟମ୍ ରହିଛି साष्टाङ्ग प्रणिपात लोक नहेला भक्ति नै जना परमा ज्ञान यहाँ अलगा कथा कहे परमात्मा कि म पुओ बहुत रु तमे म देखा करिया साध्याप्तै मोर जन्मसिद्ध अधिकार मोर्नु नै तम पुरुषार्थ कसिछ मोर म जे पाद नै तुमको तम कि तुमे मुंडिया मार नै କିନ୍ତୁ ପ୍ରତ୍ୟେକ ଦିନ ଜ୍ଞାନସ୍ନାନ ପରେ ପରମାତ୍ମା ନିଜେ ଆମକୁ ନମସ୍କାର କରୁଛନ୍ତି ଇଏ ହେଉଛି ଗୋଟେ ଅଲଗା ପ୍ରକାରର ଜିନିଷ ଯେଉଁଟା ଦୁନିଆରେ କେଉଁଠି ନାହିଁ ପରମାତ୍ମା କୁହନ୍ତି ପିଲାମାନେ ମୁଁ ତ କେବଳ ପରମଧାମର ମାଲିକ ତୁମେମାନେ ତ ଡବଲ ମାଲିକ ପରମଧାମର ମାଲିକ ବାପା ସାଙ୍ଗରେ ପୁଅ ତଳେ ପରମଧାମର ଥିଲେ ଏବଂ ସତ୍ୟ ଯୁଗରେ ମଧ୍ୟ ତୁମେ ମାଲିକ ବନିମ ତୁମେ ଡବଲ୍ ମାଲିକ তুমি ডবল পূজ তুমার শরীরের পূজা হোচি মূর্তি রূপে দেবতা রূপে তুম আত্মার মধ্যে পূজা হচ্ছে শাড়িগ্রাম রূপে যে বিশ্বর মালিক বিশ্বর মালিক না। হ্যাঁ তেম তুমি নমস্তে করুচি তেম পরমাত্মা তাঁকর গোড় তলে পড়া তো গোড় না সে আলাও করু না তুমি মতো নমস্কার কর কিন্তু ভক্তিমার্গে এভাবে অনেক প্রকার কৃতজ্ঞতা भगवान भगवान् पार्हयोग जो कृतज्ञता मन मनले आसे ति नमस्कार रूपले दुनियाँ र देखाहे जाऊ आज बहुत सुंदर आलोचना होला एउटा बहुत आध्यात्मिक तथ्य आमर दर्शक म आग्रह रखिले आप बहुमूल्य समय अवदान पात बहुत बहुत धन्यवाद देखिले दर्शक बन्धु शुणले आज यही को ए आलोचना चक्र को अरण्य अरण्यकाण्ड जे आम विभिन्न आलोचना चाहिँ आमे शुणले ब्राह्मण प्रकृतले ब्राह्मण कि तर कर्तव्य एवं कन्म जो यज्ञ स्थूल यज्ञ सूक्ष्म सूक्ष्मज्ञ कन् तहित जन्म जन्म रु जो आम बुद्धि भ्रष्ट हो भ्रष्टाइ बा बुद्धि पथर बुद्धि हो आम के बहुत सुंदर परिचर्या र बहुत सुंदर आलोचना आशा र बहुत भल भागिथ्यो आगामी अध्ययन पि देखाहेब आज समयसीमा एट्ट समाप्त हुन्छ विदय दिनु नमस्कार